ନମସ୍ତେ ଆସନ୍ତୁ ଶ୍ରୀ କଲ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ନିଜାମାବାଦର ବୋଧନ ମଣ୍ଡଳର କୋନ୍ନାଫଲ୍ଲୀରୁ ଲକ୍ଷ୍ମୀ। ଆମେ ଏକ ଘର କିଣିଲୁ। ଗତ 20 ବର୍ଷ ଧରି ଏହାକୁ ଆମ ନାମରେ ପଞ୍ଜୀକରଣ କରିବାକୁ ଅନେକ ଚେଷ୍ଟା କରୁଥିଲେ ମଧ୍ୟ ସେଥିରେ ସଫଳ ହୋଇପାରିନଥିଲୁ। ଏହି ବର୍ଷ ଆମେ ଗୃହପ୍ରାପ୍ତି ଉଦ୍ଦେଶ୍ୟରେ ପ୍ରାର୍ଥନା କରି ସହସ୍ନାମ ଯଜ୍ଞରେ ଭାଗ ନେଲୁ। ଯେଉଁ ଘର ବହୁ ବର୍ଷ ଧରି ଆମ ନାମରେ ପଞ୍ଜୀକୃତ ହୋଇପାରୁନଥିଲା, ଯଜ୍ଞ ପରେ ତାହା ବିନା ବାଧା ବିଘ୍ନରେ ସମ୍ଭବ ହୋଇଥିଲା। ବର୍ତ୍ତମାନ ଆମର ଇଚ୍ଛା ଅନୁଯାୟୀ ଆମେ ଘର ପରିବର୍ତ୍ତନ କରିବାର ସୁଯୋଗ ପାଇଛୁ। ଆମ ପ୍ରିୟ ଶ୍ରୀ କଳିକି ଆମ ଜୀବନରେ ଅନେକ ଚମତ୍କାର କରିଛନ୍ତି। ଆମର 6 ଲକ୍ଷ ଟଙ୍କାର ଋଣ ଥିଲା। ଶ୍ରୀ କଳିକିଙ୍କ ଆଶୀର୍ବାଦରୁ ଆମେ ଏହାକୁ ମଧ୍ୟ ପରିଶୋଧ କଲୁ। ହେ ଆମର ପ୍ରିୟ କଳିକି, ଆମ ଉପରେ ଆଶୀର୍ବାଦର ବର୍ଷା କରୁଥିବାରୁ ଆପଣଙ୍କୁ ଅସୀମ କୃତଜ୍ଞତା ଜଣାଉଛି। ଜୟ ବୋଲ ସହସ୍ନାମ ଯଜ୍ଞ ମହିମା ପ୍ରଦାତା ଶ୍ରୀ ପରମଜ୍ୟୋତି କଳିକି କି ଜୟ ହୋ।